हेलो हाय नमस्कार ମୁଁ ଡାକ୍ତର ଶଶିକାନ୍ତ ସ୍ୱାଇଁ କନସଲଟାଣ୍ଟ ନ୍ୟୁରୋଲୋଜି। ଆମେ ଆଜି କଥା ହେବା ମୁଣ୍ଡବିନ୍ଧା, ସେଠି ଗୋଟେ ସାଧାରଣ ରୋଗ ମାଇଗ୍ରେନ୍ ବା ଅଧକପାଳି। ଏଥିରେ ପେସେଣ୍ଟ ମାନଙ୍କର ଗୋଟିଏ ପାର୍ଶ୍ୱରୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହୁଏ, ଆଉ ଗୋଟେ ପାର୍ଶ୍ୱକୁ ଇନଭଲ୍ଭ ହେଇପାରେ। ତା ସହିତ ବାନ୍ତି ଲାଗିବା ବା ବାନ୍ତି ବି ହେଇପାରେ। ଆଉ ସେଥିରେ ସେଇ ରୋଗୀମାନଙ୍କର ଦେଖାଯାଏ ଯେ ବେଶୀ ଶବ୍ଦ କି ବେଶୀ ଲାଇଟ୍ ଆହୁରି ମୁଣ୍ଡବିନ୍ଧାର ସିଭିୟରିଟି ଆହୁରି ବଢ଼ିଦିଏ, ତାଙ୍କୁ ବିରକ୍ତି ଲାଗେ। କିଛି ଲୋକଙ୍କର ଷ୍ଟ୍ରଙ୍ଗ ମାନେ ପରଫ୍ୟୁମ୍, କିଛି କିରୋସିନ, ପେଟ୍ରୋଲ, ମଶା ଧୂପ, ଅଗରବତୀ, ସେଥିରେ ବି ତାଙ୍କର ମୁଣ୍ଡବିନ୍ଧା ଷ୍ଟାର୍ଟ ହେଇପାରେ। ବେଳେବେଳେ ତାର ସିଭିୟରିଟି ବଢ଼ି ବି ପାରେ। ଆର ପ୍ରତିକାର କରିବା ଗୋଟେ ହେଉଛି ଆକ୍ୟୁଟ୍ ମାଇଗ୍ରେନ୍, କ୍ରୋନିକ୍ ମାଇଗ୍ରେନ୍। ଆଉ ଯଦି ଆପଣଙ୍କର ମୁଣ୍ଡବିନ୍ଧା ଏବେ ଦ୍ୱାରା ବହୁତ ବେଶୀ ସିଭିୟର ହେଲା, କିଛିଟା ମେଡ଼ିସିନ ଡାକ୍ତରଙ୍କ ପରାମର୍ଶ ଆପଣ ନେଇପାରିବେ। ଆଉ ଯଦି ଆପଣଙ୍କର ଗୋଟେ ମାସକୁ 4 ଥରରୁ ଅଧିକା ହେଉଛି ମୁଣ୍ଡବିନ୍ଧା, ତାହେଲେ ବି ଡାକ୍ତରଙ୍କ ପରାମର୍ଶରେ କିଛିଟା ମେଡ଼ିସିନ ଯେଉଁଟାକି ଅଛି ମିନିମମ୍ ଆପଣଙ୍କର 6 ମାସ ଖାଇବାକୁ ପଡ଼ିବ। 6 ମାସ ଖାଇବା ପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ମୁଣ୍ଡବିନ୍ଧାର ଯେତିକି ଆଗରୁ ଡିଜିଜ୍ ସିଭିୟରିଟି ହେଉଥିଲା, ସିଭିୟରିଟି ଆଉ ଡ୍ୟୁରେସନ୍ ଧୀରେ ଧୀରେ କମି ଯିବ। ଆଉ এই ରୋଗଟା ଜେନେରାଲି 15ରୁ 45 ବର୍ଷ ଭିତରେ ଦେଖାଯାଏ। ମୋଷ୍ଟଲି ସ୍ତ୍ରୀ ଲୋକମାନେ এই ରୋଗରେ ଆକ୍ଚୁଆଲି ଆକ୍ରାନ୍ତ ହୁଅନ୍ତି। ଆଉ ଯେମିତି ଆମେ କଥା ହେଲେ ଯେଉଁ ଟ୍ରିଗରିଂ ଫ୍ୟାକ୍ଟର, ସେ ଟ୍ରିଗରିଂ ଫ୍ୟାକ୍ଟରକୁ ଆଭଏଡ଼ କଲେ ଧୀରେ ଧୀରେ ମାଇଗ୍ରେନ୍ର ପସିବିଲିଟି ବି ଧୀରେ ଧୀରେ କମିଯିବ। ଧନ୍ୟବାଦ।